ଯଦି ମୁଁ ଏଇ ଷ୍ଟେଟ୍ର ଚିଫ୍ ମିନିଷ୍ଟର ହେଇଥାନ୍ତି, ଏଜ୍ ଏ ଚିଫ୍ ମିନିଷ୍ଟର ମୋର ପ୍ରାଇମେରୀ ୱାର୍କ ହେଉଛି ମୁଁ ଚିଫ୍ ପିଡ଼ିତାଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥାନ୍ତି କି ଆପଣ ଇଏ ରୁହନ୍ତୁ, ଶାନ୍ତ ରୁହନ୍ତୁ, ଆମେ ଏଜ୍ ଏ ଚିଫ୍ ମିନିଷ୍ଟର ମୁଁ ନିହାତି ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି, ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏହି କେସ୍ରେ ମୁଁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବି, ଆଉ ଆପଣଙ୍କ ଝିଅକୁ ଜଷ୍ଟିସ୍ ନିଶ୍ଚୟ ମିଳିବ। ଦେନ୍ ସେକେଣ୍ଡ ପଏଣ୍ଟ ହେଉଛି ମୁଁ ନେକ୍ସଟ ଷ୍ଟେପ୍ ଯେଉଁଟା ନେଇଥାନ୍ତି, ଯେଉଁ ଗୋବିନ୍ଦ ସାହୁ ଅଛନ୍ତି ତାଙ୍କ ସିଏ ଓନ୍ଲି ଇନଭଲ୍ଭ ସିଏ ନୁହନ୍ତି, ଏକା ତ ସିଏ ସବୁ କାମ କରିପାରିବେନି, ତାଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯେହେତୁ ମୋ ନିଜ ପାର୍ଟିର ଜଣେ ଲୋକ ଯାହାଙ୍କ ନାଁରେ ଆସୁଛି ଆଲିଗେସନ୍, ତ ତାଙ୍କ ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିଥାନ୍ତି, ଆଉ ଏବଂ ଏଜ୍ ଏ ମହିଳା ମୁଁ ନିହାତି ନିହାତି ତା ପ୍ରତି ଧ୍ୟାନ ରଖି ସେ ପୀଡ଼ିତାଙ୍କ ପ୍ରତି ନିହାତି ଜଷ୍ଟିସ୍ ନେଇଥାନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀମାନେ ତ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଜନସାଧାରଣଙ୍କ ସ୍ୱାର୍ଥ ଦେଖିବା, ତାପରେ ହେଉଛି ନିଜର ମନ୍ତ୍ରିମଣ୍ଡଳ ଏବଂ ଅନ୍ୟାନ୍ୟମାନଙ୍କ ସ୍ୱାର୍ଥ ଦେଖିବା। ଯେହେତୁ ଏହା ଆମ ଶିକ୍ଷାନୁଷ୍ଠାନ ଏକ ରାଜ୍ୟର ମାନେ ଗୋଟେ ମାନେ ନିର୍ଦ୍ଧାରଣ କରେ, ନିଜର ମାନଦଣ୍ଡ ନିର୍ଦ୍ଧାରଣ କରେ, ତେଣୁ ଏଭଳି ଏକ ଶିକ୍ଷାନୁଷ୍ଠାନରେ ଏକ ଅମାନସିକ ଏବଂ ଅମାନବୀୟ କାଣ୍ଡ ଘଟିବା ଏବଂ ଜଣେ ଶିକ୍ଷୟିତ୍ରୀଙ୍କୁ ମାନେ ଯେଉଁଭଳି ଭାବେ ମାରି ଦିଆଯାଇଛି ତାହା ମାନେ ଏକ ଦୁଃଖଦ ଘଟଣା ବୋଲି ମୁଁ ନିଶ୍ଚିତ ଭାବେ ଅନୁଭବ କରିଥାନ୍ତି। ଏବଂ ପ୍ରଥମେ ସେଠାରେ ଥିବା ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ମାନେ ଠିକ୍ ଭାବେ ତଦନ୍ତ କରିଛନ୍ତି କି ନାହିଁ ତାହା ମାନେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ଯେହେତୁ ଏହା ମାନେ ଏଥିରେ ବହୁତ ମନ୍ତ୍ରିମଣ୍ଡଳ ମାନେ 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 ମନ୍ତ୍ରୀମାନଙ୍କର ମାନେ ଯେଉଁ ମାନେ ଅଛି ମନ୍ତ୍ରୀମାନଙ୍କର ଯେଉଁ ଅଛି ସମ୍ପୃକ୍ତି ଯେଉଁ ଅଛି ମାନେ କ୍ୟାପ୍ଟେନ୍ ଦୀପକ ସିଂ ମିଶ୍ର ଯେଉଁ ତାଙ୍କର ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ଆସିଛି ବିଭିନ୍ନ ମହଲରୁ, ଏବଂ ଏହା ମଧ୍ୟ ପ୍ରମାଣ ମଧ୍ୟ କିଛି ମାତ୍ରାରେ ମାନେ ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ମଧ୍ୟ ପାଉଛନ୍ତି, ତେଣୁ ଏହାଦ୍ୱାରା ପ୍ରଥମେ ସେମାନଙ୍କୁ ମାନେ ବହିଷ୍କାର କରିବା ସହିତ ଏହାର ସମ୍ପୃକ୍ତି ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି, ଯାହାଦ୍ୱାରା କି ମାନେ ପୋଲିସ ଯେମିତି ବାଟବଣା ନ ହୋଇ ନିଜ ମାନେ ପ୍ରକୃତ ଦୋଷୀକୁ ଖସେଇ ଦେଇ ଏହା ପଛରେ ଥିବା ଷଡ଼ଯନ୍ତ୍ରକୁ କେମିତି ଲୁଚେଇ ନ ଦିଆଯାଉ, ଏବଂ ପ୍ରକୃତ ଏବଂ ଉପର ସ୍ତରରେ ଯେ ବ୍ୟକ୍ତିମାନେ ରହିଯାଇଛନ୍ତି, ଉପର ପଦାଧିକାରୀ ଏବଂ ମନ୍ତ୍ରୀ ଯିଏ ରହିଯାଇଛନ୍ତି, ସେ ଯେମିତି ଏ ଜାଲରୁ ନ ଖସି ଯାଆନ୍ତୁ, ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଏବଂ ଏହାର ଏକ ଉଚ୍ଚ ଅଧିକାରୀ ମାନେ କମିଟି ଗଠନ କରି ଏହାର ଏକ ଉଚ୍ଚ ଅଧିକାରୀ ତଦନ୍ତ କରି ଯେଉଁଭଳି ଭାବେ ନ୍ୟାୟ ପାଇବ, ଏବଂ ଏହାଦ୍ୱାରା ଯେମିତି ପରବର୍ତ୍ତୀ କେସ୍ ଯେମିତି ନାରୀ ସୁରକ୍ଷା ପାଇଁ ଓଡ଼ିଶା ଯେମିତି ଏକ ଏକ ଉନ୍ନତ ମାନର ଏକ ମାନେ ମାନେ ଉଦାହରଣ ସୃଷ୍ଟି କରିପାରିବ ସେ ପ୍ରତି ଲକ୍ଷ୍ୟ ରଖିଥାନ୍ତି। ମୁଖ୍ୟମନ୍ତ୍ରୀ କଥା ତ କହିଲେ, ମୁଖ୍ୟମନ୍ତ୍ରୀ ମାନେ ରାଜ୍ୟର ମୁଖିଆ, ଏହା ଏକ ସମ୍ବେଦନଶୀଳ ଘଟଣା, ତାପରେ ପୁଣି ନାରୀମାନଙ୍କ ଉପରେ ଘଟଣା ଆସୁଛି, ନାରୀମାନଙ୍କ ଉପରେ ମାନେ ନାରୀକୁ ସବୁବେଳେ ସର୍ବପ୍ରଥମ ଦିଆହେଉଛି ରାଜ୍ୟରେ ହେଉ, ରାଷ୍ଟ୍ରରେ ହେଉ କି ଦେଶରେ ହେଉ, ମାନେ ଯେହେତୁ ଏକ ତଦନ୍ତ ଘଟଣା ଆସୁଛି, ତାପରେ ପୁଣି ମନ୍ତ୍ରୀ ନିଜେ ଆ ଭିତରେ ମାନେ ପ୍ରକୃତ ଭାବେ ମାନେ ଇନଭଲ୍ଭ ଅଛନ୍ତି, ତ ସେଭଳି ଭାବରେ ଦେଖିବାକୁ ଗଲେ ଏହା ଏକ ପୁରା ତଦନ୍ତ ପୁରା ନିରପେକ୍ଷ ତଦନ୍ତ କେମିତି ହେବ ସେକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା ସହିତ ମାନେ ଯେହେତୁ ତଦନ୍ତ ଭିତରେ ନିଜେ ମାନେ ମନ୍ତ୍ରୀ ବି ଆସୁଛନ୍ତି, ଯେହେତୁ ମୁଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ପଦର ମୋର ମାନେ ଯେହେତୁ ମନ୍ତ୍ରୀ ଅଛନ୍ତି ନିଜେ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଆଗେ ଇସ୍ତଫା ମାନେ ବରଖାସ୍ତ କରିଥାନ୍ତି, ବରଖାସ୍ତ କରିବା ସହିତ କେମିତି ମାନେ ପୋଲିସ ତା ବାଟରେ ଆଇନ ତା ବାଟରେ କେମିତି କାମ କରିବ ସେଭଳି ଭାବରେ ନିର୍ଦ୍ଦେଶ ଦେବା ସହିତ ମାନେ ପୀଡ଼ିତାଙ୍କ ପରିବାରଙ୍କୁ ମାନେ ମାନେ ସମ୍ବେଦନ ମାନେ ସମ୍ବେଦନ ଦେବା ସହିତ ମାନେ କେମିତି ପୁଙ୍ଖାନୁପୁଙ୍ଖ ଭାବେ ହେଇପାରିବ ସେଇଟା ନିର୍ଦ୍ଦେଶ ଦେଇଥାନ୍ତି। ଦେଖନ୍ତୁ, କଥାରେ ଅଛି ଯତ୍ର ରମ୍ୟନ୍ତା ନାରୀ ତତ୍ର ରମ୍ୟନ୍ତା ଦେବତା, ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସମ୍ମାନ ଦିଆଯାଏ ସେଇଟା ସ୍ୱୟଂ ନାରାୟଣ ଆସି ବସବାସ କରନ୍ତି, ତେଣୁ ଇଏ ଉତ୍କଳ ମାଟି ଜଗନ୍ନାଥଙ୍କର ମାଟି, ଯଦି ମୁଁ ଏ ରାଜ୍ୟର ମୁଖିଆ ହେଇଥାନ୍ତି, ମୁଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ନିଶ୍ଚିତ ଭାବରେ ନାରୀମାନଙ୍କ ସୁରକ୍ଷା କିଭଳି ଭାବରେ ହେଇପାରିବ, ମାଆମାନଙ୍କର ସୁରକ୍ଷା କିଭଳି ହେଇପାରିବ, ତାକୁ ପ୍ରୋହସନ ନ କରି ତାକୁ ଆଡ଼ଭର୍ଟାଇଜମେଣ୍ଟ ନ କରି ତାକୁ ପ୍ରକୃତରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏଇ ଯେଉଁ ମମିତା ଘଟଣାଟା ପ୍ରଥମ ଥର ଓଡ଼ିଶାରେ ହେଇନି, ମମିତା ଘଟଣା ଭଳି ଅନେକ ଘଟଣା, ଆପଣ କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ, ବେବିରାଣୀ କଥା କୁହନ୍ତୁ, ଛବିରାଣୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ସ୍ମିତାରାଣୀ କଥା କୁହନ୍ତୁ, ଏଭଳିଆ ବହୁତ ଗୁଡ଼ା ଘଟଣା ଆମ ଆଖିଆକୁ ଆସିଛି। ଆଉ ବର୍ତ୍ତମାନ ଯିଏ ଆମର ଧରା ପଡ଼ିଛନ୍ତି ସେ ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁ କେବଳ ଗୋଟେ ମାତ୍ର ନାଁ ନୁହେଁ, ଗୋବିନ୍ଦ ସାହୁ ସହିତ ବହୁତର ଏଭଳିଆ ନାଁ ଅଛି। ଗୋବିନ୍ଦ ସାହୁର ପଛରେ ମାଷ୍ଟର ମାଇଣ୍ଡ କିଏ ଥିଲା, ଗୋଟେ ଗାତ ଖୋଳିକି ଜଣେ ଲୋକ କେବେ ବି ଜଣଙ୍କୁ ଏତେ ଜଲ୍ଦି ପୋତି ଦେଇପାରିବ ନାହିଁ, ତେଣୁ ଆ ସହିତ କେତେଜଣ ସମ୍ପୃକ୍ତି ଅଛନ୍ତି, ଯେଉଁମାନେ ସମ୍ପୃକ୍ତି ଅଛନ୍ତି ଦୋଷୀ ସେମାନେ ତୁରନ୍ତ ତାଙ୍କୁ ଫାଶି ଦିଆଯାଉ, ଏବଂ ଯେଉଁ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଅଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବେସରକାରୀ ଅନୁଷ୍ଠାନକୁ ସରକାରଙ୍କର ଏତେ ପ୍ରସାରଣ କାହିଁକି ଥିଲା, ଆଉ ଯଦି ପ୍ରସାରଣ ଥିଲା ସେଠି ନେତା ମନ୍ତ୍ରୀଙ୍କର ଯିବା ଆସିବା ଥିଲା। ଦେଖନ୍ତୁ, ଇଏ ତ ପଦକ୍ଷେପ ସିଧାସଳଖ, ମନ୍ତ୍ରୀ ଯଦି ନିଜର ମାନବିକତା ବିବେକ ଦୃଷ୍ଟିରୁ ଏଭଳିଆ ସମ୍ବେଦନଶୀଳ ଘଟଣାରେ ଇସ୍ତଫା ଦେଉନାହାନ୍ତି, ମୁଁ ତ ନିଶ୍ଚୟ ତାକୁ ବହିଷ୍କାର କରିଥାନ୍ତି।